ଆପଣ ସମସ୍ତଙ୍କୁ ଜଣା ଅଛି ଏପ୍ରିଲ 20, 2021ରେ ମୁଁ କରୋନାରେ ଆକ୍ରାନ୍ତ ହେଲା ପରେ ଭୁବନେଶ୍ୱର ଏମ୍ସରେ ଏବଂ ପରେ ଏୟାରଲିଫ୍ଟିଂ ଜରିଆରେ ଗୁଡ଼ଗାଓଁ ହରିୟାଣା ମେଦାନ୍ତ ହସ୍ପିଟାଲରେ ଦୀର୍ଘ ସମୟ ଧରି ଏ ଦୁଇ ଭୁବନେଶ୍ୱର ଏବଂ ହରିୟାଣା ମିଶେଇକି ପାଖାପାଖି 26 ମାସ ସକାଳ ହସ୍ପିଟାଲରେ ମୋତେ ଟ୍ରିଟମେଣ୍ଟ ହେବାକୁ ପଡ଼ିଥିଲା। ତାହାରି କାରଣରୁ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା ହେଇନଥିଲା, ସାକ୍ଷାତ ହେଇନଥିଲା, କଥାବାର୍ତ୍ତା ହେବାର ଅବସର ନଥିଲା। ଯାହା ବି ହଉ, ଇଏ ଜଗତର ନାଥ ଜଗନ୍ନାଥ ଏବଂ ମା ମାଣିକେଶ୍ୱରୀଙ୍କ କରୁଣାରୁ ଆଜି ମୁଁ ଓଡ଼ିଶା ମାଟିରେ ଆସିବାର ମୋତେ ସୌଭାଗ୍ୟ ମିଳିଲା ଏବଂ ଆଜି ମୁଁ ଆପଣ ସମ୍ମୁଖରେ ଦୀପଦ କହିବାକୁ ଉପସ୍ଥିତ ହୋଇପାରିଛି। ତେଣୁ ଆପଣ ସମସ୍ତଙ୍କୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଲୋକଙ୍କର ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧା ମୋତେ ବଞ୍ଚେଇଲା, ଜଗନ୍ନାଥଙ୍କ ଆଶୀର୍ବାଦ ମୋତେ ବଞ୍ଚେଇଲା, ଏ କଥାଟା ମୁଁ ଆପଣଙ୍କ ପାଖରେ ସେୟାର କରିବାକୁ ଚାହୁଁଛି ଏବଂ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି।